ବାହାଘର ପରେ ଏବେ ଶାଶୁ ଘରେ ନିଜ ହାତରେ ରୋଷେଇ କରି ଶାଶୁଙ୍କୁ ଖୁଆଇ ଦେଉଥିବାର ନଜରରେ ଆସିଛନ୍ତି ମମତାନନ୍ଦ ତ ବାହାଘର ପରେ ଶାଶୁଘରର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି ମମତା ତ ଦର୍ଶକ ବନ୍ଧୁ ଆପଣମାନେ ତ ସମସ୍ତେ ଜାଣିଥିବେ ମନୋଜ ମିଶ୍ର ହେଉଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ତ ମନୋଜ ମିଶ୍ର ମମତା ନନ୍ଦଙ୍କୁ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ସରିଚ ଗତ ଦିନମାନଙ୍କରେ ସେମାନେ ମନ୍ଦିରରେ ଲୁଚି ଲୁଚି ବିବାହ ବନ୍ଧରେ ବାନ୍ଧି ହୋଇଥିଲେ ଆଉ ବର୍ତ୍ତମାନ ସମୟରେ ମମତା ନନ୍ଦ ଏବେ ମନୋଜ ମିଶ୍ରଙ୍କ ପରିବାରରେ ତାଙ୍କର କୂଳ ବୋହୂ ସାଜିଛନ୍ତି ତାଙ୍କ ଘରର ବୋହୂ ସାଜିଛନ୍ତି ଆଉ ଘରର ବୋହୂ ସାଜିବା ପରେ ନିଜ ହାତରେ ପ୍ରଥମ ଥର ପାଇଁ ରୋଷେଇ କରି ଶାଶୁଙ୍କୁ ଖୁଆଇ ଦେଉଥିବାର ନଜରରେ ଆସିଛନ୍ତି ଆଉ ଏହା ସହିତ ଶାଶୁଙ୍କର ସବୁ ଦାୟିତ୍ୱ ସବୁ ସେବା ଯତ୍ନ ମଧ୍ୟ କରୁଛନ୍ତି ମମତା ଆଉ ଏହା ସହିତ ପରିବାର ଲୋକମାନଙ୍କ ସହିତ ସ୍ୱାମୀଙ୍କର ମଧ୍ୟ ଯତ୍ନ ନେଉଥିବାର ନଜର ଆସିଛନ୍ତି ମମତା ତ ବାହାଘର ପରେ ଆଉ ଓଡ଼ିଆ ସିନେମା ହେଉ କିମ୍ବା ଓଡ଼ିଆ ସିରିଏଲ ଜଗତରେ ନଜର ଆସିବେ ନାହିଁ ବୋଲି କହିଛନ୍ତି ମମତା ତେବେ ଦର୍ଶକ ବନ୍ଧୁ ଏବେ ମମତା ନନ୍ଦ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବହୁ ଭାବରେ ଚଳୁଥିବାର ନଜର ଆସିଛନ୍ତି

ତାଙ୍କର ବାହାଘର ସରିଛି ଏବେ ବାହାଘର ପରେ ମମତା ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋଉ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି